ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ବର୍ମାଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ବର୍ଦ୍ଧାଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଦାଦାଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ନିରଞ୍ଜନ ଦାଦାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ତଥା ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ ଏବଂ ମାଆ ମାନଙ୍କୁ ମୁଁ ମୋର ଜୟଗୁରୁ ଏବଂ ପ୍ରଣାମ ଜଣାଉଛି। ମୁଁ ଛୋଟବେଳୁ ଠାକୁରଙ୍କ ଦୀକ୍ଷା ନେଇଛି ଏବଂ ପ୍ରଥମେ ମୁଁ ଯେତେ ଦୂର ସମ୍ଭବ ସମୟ ଦେଉଥିଲି ସତ୍ସଙ୍ଗକୁ ମଧ୍ୟ ଆସିଥିଲି, କିନ୍ତୁ ଯେବେଠୁ ଏଇ ପ୍ରଫେସନରେ ଜଏନ୍ କଲି ଟିକେ ସମୟ ଅଭାବରୁ ମୁଁ ସମୟ ଦେଇପାରିନି। ତଥାପି ତା ଭିତରେ ଯେତେବେଳେ ବି ସମୟ ହୁଏ ମୁଁ ଭୁବନେଶ୍ୱରରେ ସତ୍ସଙ୍ଗ ଦିଆ ବି ଯାଏ, ଠାକୁରଙ୍କ ସତ୍ସଙ୍ଗରେ ବସେ, କିନ୍ତୁ ମନ ଭିତରେ ଠାକୁରଙ୍କ ପ୍ରତି ଭଲ ପାଇବା ଗୋଟେ ଥାଏ। ମୁଁ ପ୍ରାର୍ଥନା ବି ବେଳେବେଳେ ଯେତେବେଳେ ସମୟ ହୁଏ କରେ, କିନ୍ତୁ ଇଷ୍ଟଭକ୍ତିଟି ସବୁଦିନ ସକାଳୁ କରେ। କିନ୍ତୁ ଏଇ ଗଲା ଶୁକ୍ରବାର ଦିନ ମୁଁ ଠାକୁରଙ୍କ ପାଇଁ ଗୋଟେ ନୂଆ ଜୀବନଟେ ପାଇଛି, କାହିଁକିନା ଶୁକ୍ରବାର ହେଉଛି ମୋର ଜନ୍ମବାର ଏବଂ ସେଇ ସେପ୍ଟେମ୍ବର 24 ତାରିଖ ଏଇ ଶୁକ୍ରବାର ଦିନ ହିଁ ମୋର ଜନ୍ମଦିନ ଥିଲା। ଆଉ ସେଦିନ ଏମିତି ହଠାତ୍ ସକାଳୁ ମୁଁ ଉଠି ଇଷ୍ଟଭକ୍ତି ଖାଲି କରିଦେଇକି ଗାଧେଇନି ମଧ୍ୟ, ସେଦିନ ପଳେଇଛି ଡ୍ୟୁଟିରେ। ତ ଡ୍ୟୁଟିରେ ଯିବା ପରେ ଆମେ ଏମିତି କଭର୍ରେ ଯାଇଥିଲୁ ମୁଣ୍ଡୁଳି, ସେଠି ବୋଟ୍ରେ ପାଣି ଭିତରେ ଯିବାବେଳେ ଏମିତି ଗୋଟେ ଅଘଟଣ ଘଟିଗଲା। ତ ଅଘଟଣ ଘଟିଗଲା ପରେ ମୁଁ ବୋଟ୍ ଯେତେବେଳେ ପଲଟିଗଲା ମୁଁ ବୋଟ୍ ତଳେ ରହିଯାଇଥାଏ। ସେତେବେଳେ ମୋ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଥାଏ ଯେ କ'ଣ କରିବି, ଏଠୁ କେମିତି ବଞ୍ଚିବି, ଏଠୁ ବଞ୍ଚିବା ସମ୍ଭବ ନୁହେଁ, ବିଭିନ୍ନ କଥା ଭାବୁଥାଏ। ତାପରେ ଶେଷରେ ମୁଁ ସବୁ ଭୁଲିଗଲି, ସେଠୁ ତା ଭିତରେ ଠାକୁରଙ୍କ ନାମ କରୁଥାଏ, ମୁଁ ପ୍ରଭୁ ଯଦି ରଖିବାର ଅଛି ରଖ, ଯଦି ନେବାର ଅଛି ନିଅ। ବହୁତ ଚେଷ୍ଟା କରିଛି ତା ଭିତରୁ ବାହାରିବା ପାଇଁ। ତା ଭିତରେ ମୁଁ ପାଖାପାଖି 25-30 ମିନିଟ୍ ପାଣି ଭିତରେ ରହିଲି। ତାପରେ କିନ୍ତୁ ଠାକୁରଙ୍କ ନାମ ମୁଁ କରୁଥାଏ ତା ଭିତରେ। ତାପରେ ଯାହା ହେଉଛି କେମିତି କ'ଣ ଠାକୁରଙ୍କ ଆଶୀର୍ବାଦରୁ ମୁଁ ସେଠୁ ବାହାରିକି ଆସିଲି ଏବଂ ଗୋଟେ ନୂଆ ଜୀବନ ପାଇଲି। ସେଠୁ ତ ମୁଁ ଆଶା ଛାଡ଼ି ଦେଇଥିଲି ଯେ ସେଠୁ ମୁଁ ବଞ୍ଚିକି ଆସିବି ବୋଲି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ମୋତେ ଆଜି ଗୋଟେ ନୂଆ ଜୀବନ ଦେଇଛି ଏବଂ ମୋ ଜନ୍ମଦିନରେ ମଧ୍ୟ ମୋତେ ଆଉ ଗୋଟେ ନୂଆ ଜୀବନ ମିଳିଛି, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୃତଜ୍ଞ। ଆଉ ବେଶୀ କିଛି ମୁଁ କହିପାରିବିନି।